ସମସ୍ତଙ୍କୁ ହରେ କୃଷ୍ଣ। ଏହା ହେଲା ମୁଗ ଟିକିରି। ମୁଗକୁ 2-4 ଘଣ୍ଟା ଆଗରୁ ବତୁରାଇ ଦେବ। ତାକୁ ବାଟି କଡ଼େଇରେ ଏମିତି ପକାଇଦେବ। ତାପରେ ଚିନି ବା ଗୁଡ଼ ଦେବ। ଆଉ ପାଖରେ ଥିଲେ ଇଲାଇଚି ଗୁଣ୍ଡ, ଲବଙ୍ଗ ଗୁଣ୍ଡ ପକାଇଦେବ। ଏହା ସ୍ୱାଦ ବଢ଼ିଯିବ। ଏହା ମୁଁ ପହିଲି ରଜ ଦିନ କରିଥିଲି। କାରଣ ପହିଲି ରଜ ଦିନ ମୋର ଥିଲା ଶିବ ଚତୁର୍ଦ୍ଦଶୀ ଉପବାସ। ସେଇଦିନ ମୁଁ ଏହାକୁ କରିଥିଲି। ଏହା ଏକ ସ୍ୱାଦିଷ୍ଟ ଓ ପୁଷ୍ଟିକର ଖାଦ୍ୟ। ଏହା ଖାଇଲେ ଆମ ପେଟ ଉପବାସ କରିଥିଲେ ଥଣ୍ଡା ରହେ। ତେଣୁ ପ୍ରାୟ ଆମ ଓଡ଼ିଆ ଘର ଝିଅ ବୋହୂମାନେ ଏ ଖାଦ୍ୟ ଉପବାସ ଦିନରେ କରିକି ଖାଆନ୍ତି। ମୁଁ ଏହା ବନେଇ ଖାଇଲି। ସମସ୍ତଙ୍କୁ ହରେ କୃଷ୍ଣ।